ସକାଳୁ ଏକାମର କ୍ଷେତ୍ର ହର ହର ଶମ୍ଭୁ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଯେଉଁ ଭକ୍ତମାନେ ଆସୁଛନ୍ତି ଏବଂ କାଉଁରିଆ ଭକ୍ତମାନେ ଜଳ ଲାଗି ପାଇଁ ଅପେକ୍ଷା କରିଛନ୍ତି। ମନ୍ଦିର ଭିତରକୁ ଯିବେ, ଦର୍ଶନ କରିବେ। ମନ୍ଦିର ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ବିଏମ୍ସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାହା ନୀତିକାନ୍ତି ରହିଥିଲା, ଭୋର 3:00 ଦ୍ୱାର ଫିଟା ଯାଇଥିଲା ଏବଂ 3:30 ଆଳତୀ ଏବଂ ଅବକାଶ ନୀତି ପରେ 4:00 ବେଳକୁ ଦର୍ଶନ ଦେବା ପାଇଁ ଭକ୍ତମାନଙ୍କୁ ଭିତରକୁ ଛଡ଼ା ଯାଉଥିଲା। ଯେପର୍ଯ୍ୟନ୍ତ ପାଣି ଲାଗି କରାଯାଏ, ଭକ୍ତମାନେ ପାଣି ଲାଗି କରିବେ ସେପର୍ଯ୍ୟନ୍ତ ମନ୍ଦିର ଦ୍ୱାର ଖୋଲା ରହିବ ଏବଂ ପ୍ରଭୁଙ୍କର ଦର୍ଶନ ପାଇଁ ଯାହା ରହିଛି ନିୟମ ରହିବ। ଏବଂ ତା ସହିତ ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ କରାଯାଇଛି, ଭକ୍ତମାନେ ଲମ୍ବା ଲାଇନ୍ରେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। କିଛି ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଭାଇନା, କେଉଁଠୁ ଆସିଛନ୍ତି ଆପଣ ଆଉ କେତେ ସମୟ ହେଲାଣି ଅପେକ୍ଷା କଲେ? ମୁଁ ଆସିଛି 10:00 ଏବେ, ଅଧଘଣ୍ଟେ ହେଲା ଅପେକ୍ଷା କରିକି ଅଛି। ପାଣି କୋଉଠୁ ଉଠେଇଲେ ଆପଣ? କଟକ ଗଡ଼ଗଡ଼ିଆ। ସାତଟା ଆସି ଆମେ ଦେଖୁଛେ, ପୂର୍ବ ବର୍ଷ ଗୁଡ଼ିକରେ କୋଭିଡ କଟକଣା ଥିଲା, ଚଳିତ ବର୍ଷ ସେମିତି ନାହିଁ। କେତେ ଭଲ, ଆଗ ଅପେକ୍ଷା ଅସୁବିଧା କିଛି ନାହିଁ, ସୁବିଧାରେ ଆସିହେଉଛି ଆଉ ଆସିବି। ପ୍ରଥମ ବର୍ଷ ତ ହୋଇଥିଲା ଆଉ ନିହାତି ଭାବରେ। କମଳାକାନ୍ତ, ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇଛନ୍ତି ଏବଂ ବାବା ଲିଙ୍ଗରାଜଙ୍କ ପାଖରେ ପାଣି ସେ ଢାଳିବେ। ଏବଂ ଯଦି ଆମେ ବିଏମ୍ସି ପକ୍ଷରୁ ଦେଖିବା, ବିଏମ୍ସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ। ଏବଂ ତାଙ୍କର ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି, 4 ଟେମ୍ପରାରୀ ଶୌଚାଳୟ ସହିତ ୱାଟର ଟ୍ୟାଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ବ୍ୟାରିକେଡ୍ ସହିତ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମନ୍ଦିର ପ୍ରଶାସନ ମଧ୍ୟ କିଭଳି ଭାବରେ ରୀତିନୀତିକୁ ଠିକ ରୂପରେ ପାଳନ କରାଯାଇପାରିବ ଏବଂ ରୀତିନୀତି ହିସାବରେ କେମିତି ବାବାଙ୍କର ଦର୍ଶନ କରିପାରିବେ ଭକ୍ତ। ପୁରା ଯଦି ମାହୋଲ ଆମେ ଦେଖିବା, ଏକ ଆମର କ୍ଷେତ୍ର ପୁରା ଭାବମୟ ପରିବେଶ ଦେଖିବାକୁ ମିଳୁଛି, ଶିବମୟ ପରିବେଶ ଦେଖିବାକୁ ମିଳୁଛି। ସମସ୍ତଙ୍କ ମୁଖରେ ଗୋଟିଏ ନାରା ଯଦି କହିବା, ସମସ୍ତେ ଶିବମୟ ହୋଇଯାଇଛନ୍ତି। ଏବଂ ଯେହେତୁ ପ୍ରଥମ ସୋମବାର ରହିଛି, ଶ୍ରାବଣ ମାସର ପ୍ରଥମ ସୋମବାର, ଭକ୍ତ ଯେମିତି ଉତ୍ସାହିତ ଅଛନ୍ତି, କାରଣ ଆପଣ ଜାଣିଥିବେ ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସ ପଡ଼ିଛି, ଯାହାଦ୍ୱାରା କି ଯଦି କହିବା ଚଳିତ ମାସ ଆଜିର ଜୁଲାଇ 10 ଏବଂ ଜୁଲାଇ 17 ତାରିଖରେ ଚଳିତ ମାସର 2 ଦିନରେ ଭକ୍ତମାନେ ବାବାଙ୍କ ପାଖରେ ପାଣି ଲାଗି କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଅଗଷ୍ଟ ମାସର 2 ତାରିଖରେ ଭକ୍ତମାନେ ଜଳ ଲାଗି କରିପାରିବେ। ସେଥିପାଇଁ ଯେଉଁ 4 ଦିନ ରହିଛି, ସେଥିପାଇଁ ହିଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯାହା ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରରୁ।